ସମସ୍ତ ଆମ ଚ୍ୟାନେଲ କେଟିଭି ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ ଏ ରହିଛି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଲେଟର ରହିଛି ଯାହାକି ସୁରଭି ପାଇଁ ଏବଂ ଏ ବର୍ଷର ଗାଇଡ଼ଲାଇନ୍ କ'ଣ ରହିଛି କେମିତି ରହିଛି ସେ ବିଷୟରେ ଆମେ ଦେଖିନେବା। ତ ଆପଣ ଦେଖନ୍ତୁ 26 ତାରିଖ ଦିନ ଏ ଲେଟର୍ଟି ଇସ୍ୟୁ ହେଇଛି ଏବଂ ମୁଁ ଏ ଲେଟର୍ର PDF ପୁରା ଡେସ୍କ୍ରିପ୍ସନ୍ ଦେଇଦେବି ଆପଣ ଦେଖିପାରିବେ ଏବଂ ପତ୍ର ସଂଖ୍ୟା ଆପଣ ରହିଛି 7354। ଅର୍ଥାତ୍ ଆପଣଙ୍କର ଏଇ ଲେଟର୍ଟି ଗତକାଲି ଇସ୍ୟୁ ହେଇଥିଲା। ଓକେ, ଦେଖନ୍ତୁ ଶ୍ରୀମତୀ ଚିତ୍ରା ଅରୁପମଞ୍ଜି ରହିଛନ୍ତି IAS ରହିଛନ୍ତି କମିଶନର ଆପଣଙ୍କର ସେକ୍ରେଟେରୀ ବର୍ତ୍ତମାନ ଚେଞ୍ଜ ସାରିଛନ୍ତି ଆପଣ ଜାଣିଛନ୍ତି। ତ ତାଙ୍କ ତରଫରୁ ରହିଛି ଲେଟର୍ଟି ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ ଏବଂ ସମଗ୍ର ଶିକ୍ଷା ଓଡ଼ିଶା ପାଇଁ ଶିଶୁ ମହୋତ୍ସବ ସୁରଭି 2019 କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧିତ ରହିଛି। ଦେଖନ୍ତୁ ପ୍ରଥମେ ସାଧୁବାଦ ଅର୍ପଣ କରିଛନ୍ତି ସିଏ। ତ ତାପରେ ଦେଖନ୍ତୁ ଆପଣଙ୍କର 14/11/2019 ତାରିଖରୁ 16/11/2019 ତାରିଖ ପର୍ଯ୍ୟନ୍ତ ସମସ୍ତ ରହିଛି ସରକାରୀ ବିଦ୍ୟାଳୟ Unit 9 ଭୁବନେଶ୍ୱର ପରିସରରେ ଆୟୋଜିତ ହେବ ଏବଂ ଏହି କାର୍ଯ୍ୟକ୍ରମ ସମସ୍ତ ଆଞ୍ଚଳିକ ମଣ୍ଡଳ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଚଳିତ ବର୍ଷ ସୁରଭି 2019 ମୁଖ୍ୟ ପ୍ରସଙ୍ଗ ଥିମ୍ ରହିଛି ପରିବେଶ ସୁରକ୍ଷା ଜୀବନ ରକ୍ଷା। ଓକେ, ପରିବେଶ ସୁରକ୍ଷା ଜୀବନ ରକ୍ଷା, ସେଭ୍ ଏନ୍ଭାୟରମେଣ୍ଟ ସେଭ୍ ଲାଇଫ୍, ଏହା ରହିଛି ଆପଣଙ୍କର ସୁରଭିର ମୁଖ୍ୟ ଲକ୍ଷ୍ୟ ରହିଛି। ତ ଆପଣ ଦେଖିପାରୁଥିବେ ଯାହା ମୁଖ୍ୟ ଲକ୍ଷ୍ୟ ରହିଛି ସେଇଆକୁ ଥିମ୍ ନେଇ ଆଗକୁ ବଢ଼ିବାକୁ ପଡ଼ିବ। ଆପଣ ଜାଣିଛନ୍ତି ଏହି କାର୍ଯ୍ୟକ୍ରମର ଆଞ୍ଚଳିକ ସ୍ତରରେ ଆପଣଙ୍କର 14/10 ଷ୍ଟାର୍ଟ ହେଉଛି, 14/10 ଆପଣଙ୍କର 19/10 ଯାଏଁ ଚାଲୁ ରହିବ। ତ ଆପଣଙ୍କର 4 ତାରିଖରୁ ଦଶହରା ଛୁଟି ପଡ଼ିଯାଉ 14 ଯାଙ୍କେ। ଓକେ, ତାପରେ ଆପଣ ଏଇଟା କାର୍ଯ୍ୟକ୍ରମକୁ ଆରମ୍ଭ କରିବେ ଏବଂ ତା ଠିକ୍ ମାସ ପରେ ଏଇଟା ଆପଣଙ୍କର ରାଜ୍ୟସ୍ତରୀୟ ଆପଣଙ୍କର ଅନୁଷ୍ଠିତ ହେବ ଯାହା ମୁଁ କହିରଖିଲି ଆପଣଙ୍କୁ 14/11-16/11 ଯାଙ୍କେ। ଏବଂ ଆପଣଙ୍କୁ ଜିଲ୍ଲା ସ୍ତର ଦେଖନ୍ତୁ ଏଇଟା ରହିଛି ପ୍ରଥମେ ସ୍କୁଲ ସ୍ତରରେ ଆପଣଙ୍କ କ୍ଲଷ୍ଟର ସ୍ତରରେ ଯେଉଁ ଆୟୋଜନ ହେବ ଏବଂ ମଣ୍ଡଳ ସ୍ତରରେ ଅର୍ଥାତ୍ ଆପଣଙ୍କର ବ୍ଲକ ସ୍ତରରେ ଆୟୋଜନ ହେବ 21/10 ଆପଣଙ୍କର ଆୟୋଜନ ହେବ, 26/10 ଯାଙ୍କେ ଆୟୋଜନ ହେବ। ଓକେ, ଦେନ୍ ଆପଣଙ୍କର ତାପରେ ଜିଲ୍ଲା ସ୍ତରର ବି ଆୟୋଜନ ହେବ ଆପଣଙ୍କୁ। ଦେଖନ୍ତୁ ଜିଲ୍ଲାସ୍ତରୀୟ ଆୟୋଜନ ଯେଉଁ ହେବ ଆପଣଙ୍କୁ 1/11 ଆୟୋଜନ ହେବ ଯାହାକି 8/11 ଯାଏଁ ଚାଲିବ ସୁରଭି 2019 କାର୍ଯ୍ୟକ୍ରମ। ତ ଏଇଟା ବିଭିନ୍ନ ସ୍ତରରେ ଆପଣଙ୍କୁ ଜାଣିଛନ୍ତି ଆପଣ ସବୁ ବର୍ଷ କରନ୍ତି, ସେଥିରେ ଅଧିକ କିଛି କହିବାର ଆବଶ୍ୟକତା ନାହିଁ, କେବଳ ଡେଟ୍ ଆପଣ ଜଣାଇଦେବାର ଥିଲା। ତ ଆପଣଙ୍କୁ ଏଥିରେ BOCR ସମସ୍ତଙ୍କୁ ଅର୍ଥ ପ୍ରଦାନ କରାଯିବା ପାଇଁ କୁହାଯାଇଛି ଏବଂ ଆପଣ କେତେ ଅର୍ଥ କ'ଣ ଦିଆ ସେଇଟା ବି ଦେଖିନୁ ଆମେ। ଦେଖନ୍ତୁ ପ୍ରତିଯୋଗିତା ବାରି ମନୋବିତ ଛାତ୍ରଛାତ୍ରୀଙ୍କର ନାମ, ବୟସ, ଦଳ, ବିଦ୍ୟାଳୟର ନାମ ଏବଂ ଜିଲ୍ଲାର ନାମ, ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀ ଏବଂ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ନାମ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ନିର୍ଦ୍ଦେଶକ, ରାଜ୍ୟ ଶିକ୍ଷକ ଗବେଷଣା ପ୍ରଶିକ୍ଷଣ ପରିଷଦକୁ ଆପଣଙ୍କୁ 9/11 ସୁଦ୍ଧା ଏଇଟା ଜଣାଇବେ। ଦେନ୍ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ଆପଣଙ୍କର 11/11/2019 ଜାତୀୟ ଶିକ୍ଷା ଦିବସ ତାରିଖ, 14/11/2019 ଶିଶୁ ଦିବସ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ସଭ୍ୟାଙ୍କ ସହଯୋଗରେ ଆକର୍ଷଣୀୟ ଭାବେ ପାଳନ କରାଯିବ। ଦେଖନ୍ତୁ ସୁରଭି 2019 କାର୍ଯ୍ୟକ୍ରମ ସଫଳ ରୂପାୟନ ନିମନ୍ତେ ଆପଣ ସହଯୋଗ କାମନା କରୁଛନ୍ତି ଯିଏକି ସେକ୍ରେଟେରୀ ରହିଛନ୍ତି ଆପଣଙ୍କୁ ଦେଖାଇଦେବାକୁ ଚାହିଁବି। ଏଇଟା ରହିଛି ପୁଣି ଆପଣଙ୍କୁ ସେଇ ରହିଛି ଆପଣଙ୍କୁ କ୍ଲଷ୍ଟର ଲେବୁଲରେ ଆପଣଙ୍କର ଯେଉଁ ଅନୁଷ୍ଠିତ ହେବ ଆପଣ ଦେଖନ୍ତୁ 14/10 ଏବଂ ଆପଣଙ୍କର ବ୍ଲକ ଲେବୁଲରେ ଆପଣ 21/10 ହେଉଛି ଏବଂ ଜିଲ୍ଲା ସ୍ତରରେ ଆପଣଙ୍କର 1/11 ହେଉଛି ଏବଂ ରାଜ୍ୟସ୍ତରରେ ଆପଣଙ୍କର 14/11-16/11 ଯାଙ୍କେ ହେଉଛି। ଓକେ, ଦେନ୍ ବିଶେଷ ସୂଚନା ରହିଛି ଦେଖନ୍ତୁ ଏଥିରେ ଚତୁର୍ଥ ଆପଣ ସମସ୍ତେ ଜାଣିଛନ୍ତି ସବୁ ବର୍ଷ ହୁଏ ଏଇଟା, ଚତୁର୍ଥ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭାଗ ନେଇପାରିବେ ସୁରଭି 2019 ଏବଂ ଏଠି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ବି ଉତ୍ସାହିତ କରାଯିବ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ। ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଜୁନିୟର ବିଭାଗରେ ରହିବେ ଏବଂ ଆପଣଙ୍କର 8ମରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ସିନିୟର ବିଭାଗରେ ରହିବେ। ଓକେ, ତ ଦେଖନ୍ତୁ 2019 ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ସୁରଭିରେ 75%ରୁ ଅଧିକ ଶିକ୍ଷାର୍ଥୀ, ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବେ ସେଥିପାଇଁ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ନିଶ୍ଚିତ କରିବେ। ଅର୍ଥାତ୍ ଆପଣଙ୍କ ପୂର୍ବରୁ ଯେଉଁମାନେ କରିଥିଲେ ସେମାନଙ୍କୁ ଛାଡ଼ିଦେଲା ପରେ ନୂତନ ଛାତ୍ରଛାତ୍ରୀ, ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ଯେମିତି 75% ଅଧିକ ଅଂଶଗ୍ରହଣ କରିବେ ସେ ପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରି ରାଜ୍ୟସ୍ତରୀୟ ଅଂଶଗ୍ରହଣ ନିମନ୍ତେ ମନୋନୀତ
ହୋଇଥିବେ ସେମାନେ କେବଳ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବରେ ସୁରଭି 2019 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଏବଂ ଦେଖନ୍ତୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲାରୁ ମନୋନୀତ ହୋଇ ଆସିଥିବା ପ୍ରତିଯୋଗୀମାନେ ଅତି ବେଶୀରେ 2 ପ୍ରତିଯୋଗିତାରେ ଭାଗ ନେଇପାରିବେ, ଅଧିକ ନେଇପାରିବେ ନାହିଁ, ଯାହା କ୍ଲିୟର କଟ୍ ଆପଣଙ୍କୁ କୁହାଯାଇଛି। ଏବଂ ଆପଣଙ୍କର ଯେଉଁ କ୍ଲଷ୍ଟର ଲେବୁଲର ଏକ୍ଜାମ୍ ହେବ, ଦେଖନ୍ତୁ ଆଞ୍ଚଳିକ ସ୍ତରରେ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ଆପଣଙ୍କର ସୁରଭି ପ୍ରୋଗ୍ରାମ ଆପଣଙ୍କର କୌଣସି ପାର୍ଟିସିପେଣ୍ଟ ସେ ପାର୍ଟିସିପେଟ୍ କରିବେ, ସେଠି ଆପଣଙ୍କୁ ଛାତ୍ରଛାତ୍ରୀ ଭିନ୍ନକ୍ଷମ ଛାତ୍ର ଆପଣଙ୍କ ଛାତ୍ର ଅଂଶଗ୍ରହଣ କରିବେ। ଏଥିରୁ ପ୍ରତ୍ୟେକ ବିଦ୍ୟାଳୟରୁ ମନୋନୀତ ଛାତ୍ରଛାତ୍ରୀଙ୍କ ସହିତ ଜଣେ ଲେଖାଏଁ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଜଣେ ଛାତ୍ର ବା ଛାତ୍ରୀ ଅତି ବେଶୀରେ 2 ପ୍ରତିଯୋଗିତାରେ ଭାଗ ନେଇପାରିବେ। ଦେନ୍ ଦେଖନ୍ତୁ ମଣ୍ଡଳ ଲେବୁଲ ଯେଉଁଟା ବ୍ଲକ୍ ଲେବୁଲ ଅଛି, ସେଠି ମଧ୍ୟ ସେଇ ଜିନିଷ ରହିଛି, 2 ପ୍ରତିଯୋଗିତାରେ ଭାଗ ନେଇପାରିବେ ଏବଂ ଜଣେ ଲେଖା ଶିକ୍ଷକ ଶିକ୍ଷୟିତ୍ରୀ ସେଠି ରହିବେ ତାଙ୍କ ସହିତ। ଏବଂ ଏକ ଦିବସୀୟ ଜିଲ୍ଲାସ୍ତରୀୟ ଯେଉଁ ରହିଛି ଆପଣଙ୍କ 1/11 ଆପଣଙ୍କର 8/11 ଯାଙ୍କେ, ସେଠି 2 ସହଯୋଗୀ ଶିକ୍ଷକ ରହିବେ ଏବଂ ରହିଛି 6 ଛାତ୍ରଛାତ୍ରୀ ନେଇପାରିବେ ଗୋଟେ ଆପଣଙ୍କର ମାନେ ରହିଛି କ୍ଲଷ୍ଟରରୁ ଗୋଟେ ବ୍ଲକ୍ରୁ ଜିଲ୍ଲା ସ୍ତରକୁ। ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅନୁଷ୍ଠିତ ଗୋଷ୍ଠୀକୁ ମାନେ ଦଳ ଚୟନ କରାଯିବ, ସେ ଆପଣ ସମସ୍ତେ କରନ୍ତି, ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ରହିଛି ଆପଣଙ୍କର ବିଷୟବସ୍ତୁ, ଦେଖନ୍ତୁ ଆପଣଙ୍କର ଆମେ ଜାଣିଛେ ସେଭ୍ ଏନ୍ଭାୟରମେଣ୍ଟ ସେଭ୍ ଲାଇଫ୍, ଯାହାକି ପରିବେଶ ରକ୍ଷା ଜୀବନ ରକ୍ଷା ରହିଛି ଟପିକ୍ ରହିଛି ଥିମ୍ ରହିଛି, ତା ଉପରେ ବିତର୍କ କରାଯିବ ଏବଂ ବିତର୍କର ସମୟ ଯାହାକି 5 ଟାଇମ୍ ଦିଆଯିବ ଏବଂ ପ୍ରବନ୍ଧ ଲିଖନ 1 ଚିତ୍ରାଙ୍କନ 1 କୁଇଜ 1 ଆପଣ ଦିଆଯିବ। ଏବଂ ବରିଷ୍ଠ ବିଭାଗରେ ଆପଣଙ୍କର ଦଣ୍ଡ ପ୍ରସଙ୍ଗ ଅଲଗା ରହିଯାଇଛି, ଦଣ୍ଡମୁକ୍ତ ରହିଛି ଆପଣଙ୍କର ବିଦ୍ୟାଳୟ, ଓକେ। ଦେନ୍ ବରିଷ୍ଠ ସିନିୟର ବିଭାଗରେ 8 ଆପଣଙ୍କର ପରିବେଶ ସୁରକ୍ଷା ଜୀବନ ରକ୍ଷା ରହିଛି, ତାଙ୍କର ପ୍ରସଙ୍ଗ ରହିଛି ଆପଣଙ୍କର ପ୍ରବନ୍ଧ ଲିଖନରେ, କିନ୍ତୁ ଡିବେଟ୍ ରହିଛି ଦଣ୍ଡମୁକ୍ତ ବିଦ୍ୟାଳୟ। ଏବଂ ଆପଣଙ୍କର ଚିତ୍ରାଙ୍କନରେ ପ୍ଲାଷ୍ଟିକ ମୁକ୍ତ ବିଦ୍ୟାଳୟ ଏବଂ ସ୍ୱଚ୍ଛ ବିଦ୍ୟାଳୟ ରହିଛି ଆପଣଙ୍କର କନିଷ୍ଠ ବିଭାଗରେ, ବରିଷ୍ଠ ବିଭାଗରେ ପ୍ଲାଷ୍ଟିକ ମୁକ୍ତ ବିଦ୍ୟାଳୟ ଏବଂ କନିଷ୍ଠ ବିଭାଗରେ ସ୍ୱଚ୍ଛ ବିଦ୍ୟାଳୟ। ଦେନ୍ ଆପଣ ଦେଖନ୍ତୁ ବରିଷ୍ଠ ବିଭାଗରେ ଆପଣଙ୍କର ରହିଛି ଯେଉଁ CWSN ପିଲା ଦିବ୍ୟାଙ୍ଗ ପିଲା ବି ସେତେ ଯାଉଛନ୍ତି, ସେଥିରେ ଆପଣ ସେଇ ସ୍ୱଚ୍ଛ ବିଦ୍ୟାଳୟ ଯାଉଛି। ଦେନ୍ ଆପଣ କୁଇଜ ଯଦି ଦେଖିବେ ଆମେ ପରିବେଶ ଏବଂ ସାମ୍ପ୍ରତିକ ଘଟଣାବଳୀ ରହିଛି ତାଙ୍କର ଟପିକ ରହିଛି କୁଇଜ ଟପିକ, ତ ଏଇଟା ଆପଣଙ୍କୁ ଆଉ ଗୋଟେ ରହିଛି ସୃଜନଶୀଳ ଲିଖନ, ଆପଣ 1 ଟାଇମ୍ ଦିଆଯିବ। ବରିଷ୍ଠ ବିଭାଗରେ ମୋ ସ୍କୁଲ ଏବଂ ଆପଣ କନିଷ୍ଠ ବିଭାଗରେ ରହିଛି ନିରାପଦ ବିଦ୍ୟାଳୟ, ଏହି ବିଭାଗରେ ପିଲାଙ୍କୁ ଲେଖିବାକୁ ପଡ଼ିବ। ବକ୍ତୃତା ପ୍ରତିଯୋଗିତା ରହିଛି 3 ବରିଷ୍ଠ ବିଭାଗର, ରାଷ୍ଟ୍ରୀୟ ସ୍ତରୀୟ ରାଷ୍ଟ୍ରୀୟ ଏକତା ଏବଂ ସୁରକ୍ଷା ପ୍ରଗତି, କିନ୍ତୁ କନିଷ୍ଠ ଜୁନିୟର ବିଭାଗ ରହିଛି ସ୍ୱାସ୍ଥ୍ୟ ରକ୍ଷା ନିୟମ। ସଙ୍ଗୀତରେ ରହିଛି ଆପଣଙ୍କର ବରିଷ୍ଠ ବିଭାଗରେ ଲଘୁ ସଙ୍ଗୀତ, ବରିଷ୍ଠ କନିଷ୍ଠ ସମସ୍ତ ସେମ୍ ରହିଛି ଲଘୁ ସଙ୍ଗୀତ, ସିନେମା ସଙ୍ଗୀତ ବା ବ୍ୟତିରେକ ସିନେମାସନ ଛାଡ଼ିଦେଲେ ଅନ୍ୟ ଯେକୌଣସି ଆପଣ ବୋଲିପାରିବେ। ଦେନ୍ ଓଡ଼ିଆ ହସ୍ତାକ୍ଷର ସୂତ ଲିଖନ ଆପଣ ରହିଛି 150 ମଧ୍ୟରେ Chandrayaan-2 ବିଷୟରେ ଆପଣ ଲେଖିବେ, 30 ଟାଇମ୍ ଦିଆଯିବ। ଏବଂ ଦଳଗତ କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ରହିଛି ଆପଣଙ୍କର ଏକତା ହିଁ ବଳ, ବାଲ୍ୟ ବିବାହ ନିରାକରଣ, ସ୍ୱଚ୍ଛ ବିଦ୍ୟାଳୟ, ପରିବେଶ ସୁରକ୍ଷା ଜୀବନ ରକ୍ଷା ଉପରେ ରହିଛି। ମଧ୍ୟାହ୍ନ ଭୋଜନ ଆପଣଙ୍କର କାର୍ଯ୍ୟକ୍ରମ ଏବଂ ଚିତ୍ର ଶିଳ୍ପକଳା ରହିଛି, ଖାଦ୍ୟ ପୋଷଣ ନିରାପତ୍ତା ବିଷୟରେ, ତ ଆପଣଙ୍କର ଏଇସବୁ ଆପଣଙ୍କ ପାଇଁ ଦେଖନ୍ତୁ ଆପଣଙ୍କର ମନୋନୀତ ଛାତ୍ରଛାତ୍ରୀ ଆପଣ ଯେଉଁ ରହିବେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବରେ, ଦେଖନ୍ତୁ ବିତର୍କ ବା ଡିବେଟ୍ରେ କନିଷ୍ଠ ବିଭାଗରୁ ରହିବେ ନାହିଁ, ପ୍ରବନ୍ଧ ଲିଖନ ରହିବେ ନାହିଁ, ତ ଆପଣଙ୍କର ବରିଷ୍ଠ ବିଭାଗରେ ଜଣେ ରହିବେ ଏବଂ ମୋଟ ଜଣେ ହିଁ ଆପଣ ସିଲେକ୍ସନ୍ ହେବେ, ସର୍ବମୋଟ 2 ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ତା ସହିତ ମଧ୍ୟ ରହିବେ, ତ ଏଇଠି ଆପଣ ଦେଖିନେବେ, ଏଇଟା ଅଧିକ କହିବାର ଅବସ୍ଥା ନାହିଁ, ଆପଣ ଏଠି PDF ପଢ଼ିଲେ ଜାଣିପାରିବେ, ମୁଁ PDF ଆପଣ ଡେସ୍କ୍ରିପ୍ସନ୍ ଦେଇଦେବି। ଏବଂ ଯେଉଁ ସୁରଭି କାର୍ଯ୍ୟକ୍ରମ କରାଯିବ ତା'ର ଯେଉଁ ଲିଷ୍ଟ ଦିଆଯାଇଛି ଆପଣଙ୍କୁ ଆପଣ ଏଠି ଦେଖିପାରୁଛନ୍ତି, ଏଇ ଲିଷ୍ଟ ଅନୁସାରେ ଆପଣଙ୍କର ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ ଏବଂ ଆପଣ ଯୋଗ ଦେବେ ଏବଂ ଏଇଟାକୁ ସଫଳ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଯେଉଁମାନଙ୍କୁ ଏଇ ଇନଫର୍ମେସନ୍ ପହଞ୍ଚିପାରି ନାହିଁ, ଯାହାମାନଙ୍କ ପାଖରେ ଯେଉଁଠି ଶିକ୍ଷକମାନଙ୍କ ପାଖରେ ପହଞ୍ଚିପାରି ନାହିଁ, ସେମାନେ ଆପଣ ପହଞ୍ଚିବେ। ଏବଂ ଆପଣଙ୍କ ଯେଉଁ ରହିଛି ରାଜ୍ୟ ଯେଉଁମାନେ ସିଲେକ୍ସନ୍ ହେବେ ସୁରଭିରେ ରାଜ୍ୟସ୍ତରରୁ ମନୋନୀତ ହେବେ, ସେମାନେ OPPI ଯେଉଁ ରହିଛି ଆପଣଙ୍କ ମେଲ୍ ଆଇଡ଼ି ଏଠି ମେଲ୍ କରିବେ, ମେଲ୍ କରି ସେମାନଙ୍କୁ ଇନଫର୍ମ କରିବେ, ଯାହାଫଳରେ ସେମାନେ ଜାଣିପାରିବେ। ତ ଏଇ ଥିଲା ଆପଣଙ୍କ ପାଇଁ ପୁରା ଇନଫର୍ମେସନ୍, ଆଉ କିଛି ଯଦି ଡାଉଟ୍ ରହିଛି ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କୁ ରିପ୍ଲାଏ ଦେବା ପାଇଁ। ଏବଂ ଏଇ ରହିଛି ଆପଣଙ୍କର ଯେଉଁ ଫି ଷ୍ଟ୍ରକ୍ଚର୍ ରହିଛି, ଆପଣଙ୍କୁ କେଉଁ ଟିକି କେତେ ଟଙ୍କା ଦିଆଯାଇଛି, ଦେଖନ୍ତୁ କ୍ଲଷ୍ଟର ଲେବୁଲକୁ ଆପଣ ଦିଆହେଇଛି 4,500 ଏବଂ ବ୍ଲକ୍ ଲେବୁଲକୁ 25,000, ଡିଷ୍ଟ୍ରିକ୍ଟ ଲେବୁଲ କଥା କୁହାଯାଇ ନାହିଁ, ଏବଂ ଆପଣଙ୍କ ଟୋଟାଲ ଇନ୍ ଲାକ୍ସ ଦିଆଯାଇଛି ପଇସା, ଓକେ। ତ ଆପଣ ଏଠି ଦେଖିପାରିଲେ ଏବଂ କେଉଁ ଡିଷ୍ଟ୍ରିକ୍ କେତେ ପଇସା ଆପଣ ସେଇ ହିସାବରେ ଦେଖି ନିଅନ୍ତୁ। ବଜେଟ୍ ଆପଣଙ୍କୁ ଏଠି ମେନ୍ସନ୍ କରାହେଇଛି ଏବଂ ଆପଣଙ୍କର ଲେସ୍ ଦେନ୍ 10 ବ୍ଲକ୍ସ ଆପଣଙ୍କୁ ଡିଷ୍ଟ୍ରିକ୍ଟକୁ ଦିଆହେଇଛି 1,20,000 ଆଣ୍ଡ 1,80,000 ଦିଆହେଇଛି ଲେସ୍ ଦେନ୍ 20 ବ୍ଲକ୍ସକୁ, ଆଣ୍ଡ ଆପଣଙ୍କର 2,40,000 ଦିଆହେଇଛି ଲେସ୍ ମୋର ଦେନ୍ 20 ବ୍ଲକ୍ସକୁ ଦିଆହେଇଛି। ଦେନ୍ ଆପଣଙ୍କର ରହିଛି ଟିଚର ଆଇଡ଼ି, ଆପଣଙ୍କୁ ଫିଜିକାଲ ଟିଚର୍ସ ଆପଣ ୟୁନିଟ୍ କୋର୍ସ ଯାହା ଏଠି ରହିଛି, ଆପଣଙ୍କୁ ଟିଚର ଆଇଡ଼େଣ୍ଟି କାର୍ଡ଼ ପାଇଁ ବି ଏଠି ଫାଇନାନ୍ସ ଅଛି, ଏବଂ ଆପଣଙ୍କୁ
ରହିଛି ଏଠି ଦେଖନ୍ତୁ ଏଇ ଜିନିଷ ରହିଛି ଆପଣ ଡିଟେଲ ଅଫ୍ ପାର୍ଟିସିପାଣ୍ଟସ୍ ଫ୍ରମ୍ ଆପଣଙ୍କର KGBB ରେସିଡେନ୍ସିଆଲ ହଷ୍ଟେଲ୍ସ ଆଣ୍ଡ ଆପଣ ରହିଛି ସେଠୁ ବି ପିଲା କିଛି ଆସିବେ ସେଠି ପାର୍ଟିସିପେଟ୍ କରିବେ ତାର ବି ଲିଷ୍ଟ ଦିଆହେଇଛି 1046 ପିଲା ପାର୍ଟିସିପେଟ୍ କରିବେ ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ପୁରା ସୁରଭିର ଭିଡ଼ିଓ ଯାହାକି ଆପଣଙ୍କୁ ନିହାତି ଦେବାର ମୁଁ ଉଚିତ ମନେ କଲି ଯେହେତୁ ଆପଣଙ୍କୁ ଛୁଟି ଆସୁଛି ତା ଭିତରେ ଆପଣ ପ୍ରିପେୟାର କରିଦେବେ କିଛି ଦିନ ସମୟ ରହିଛି ହାତରେ ସ୍କୁଲ ଆଉ 4 ଦିନ ଖୋଲା ରହିଛି 2-4 ଦିନ ନୁହେଁ ତ ଆଉ ଦୁଇ ତିନି ଗୋଟେ ଦିନ ୱାର୍କିଂ ଡେ ରହୁଛି ଗୋଟେ ଦିନ ଅବଜର୍ଭେସନ ଡେ ରହୁଛି ଆଉ 2-3 ଦିନ ଖୋଲା ଅଛି ତା ଭିତରେ ଆପଣ ପ୍ରିପେୟାର କରିପାରିବେ ଏବଂ ଛୁଟି ପରେ ହିଁ ଆପଣଙ୍କୁ କାମ ଆରମ୍ଭ କରିବାକୁ ପଡ଼ିବ ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ପହଞ୍ଚାଇ ପାରିଛି ଆପଣଙ୍କ ପାଇଁ ଇନଫର୍ମେସନ୍ ପହଞ୍ଚି ପାରିଛି ତେବେ ଆପଣ ଲାଇକ୍ କରିବେ ଭିଡ଼ିଓକୁ ସମସ୍ତେ ସେୟାର କରିବେ ବୋଲି ମୁଁ ଆଶା କରୁଛି ତେବେ ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।